ଚାଲିଛି ଭୋଜି ଭାତ ଆଉ ବାହାଘର। ଦୈନିକ ହିନ୍ଦୁ ରୀତିନୀତିରେ ବ୍ରାହ୍ମଣର ବେଦପାଠର ମନ୍ତ୍ରଧ୍ୱନିରେ ଅନୁଷ୍ଠିତ ହେଉଛି ବିବାହ କାର୍ଯ୍ୟ। ଏମିତି ସେମିତି ପରିବାରର ବାହାଘର ନୁହେଁ ଆଜ୍ଞା, ଏ ହେଉଛି ବିଜେଡି ପରିବାରର କନିଆ ସାଙ୍ଗରେ ବିଜେପି ପରିବାରର ବର ସହିତ ପଡ଼ିଛି ହସ୍ତଗଣ୍ଠି। ଆଳି ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳ ପକ୍ଷରୁ ଶତାଧିକ ଦଳୀୟ ସମର୍ଥକଙ୍କ ଗହଣରେ ସ୍ଥାନୀୟ ନିଆଳହାଟ ଛକଠାରେ ବିଜେଡି ଓ ବିଜେପିର 24 ବର୍ଷର ଭିତିରିଆ ସମ୍ପର୍କକୁ ମହା ଆଡ଼ମ୍ବରରେ ବିବାହରେ ପରିଣତ କରିଛନ୍ତି। ବିଜେପିର ବର ସହିତ ବିଜେଡିର କନିଆ ସାଙ୍ଗରେ ବିବାହ ଉତ୍ସବରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା ଏବଂ ଆଶାୟୀ ବିଧାୟକ ପ୍ରାର୍ଥୀ ଡାକ୍ତର ଦେବସ୍ମିତା ଶର୍ମାଙ୍କ ସହିତ ସମସ୍ତ ଛାମୁଆ ସଂଗଠକ ଓ କର୍ମୀ ବିବାହ ଉତ୍ସବରେ ସାମିଲ ହୋଇ ବିଜେଡି ଓ ବିଜେପିର 24 ବର୍ଷର ଗୋପନ ସମ୍ପର୍କ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଆଜି ଆମେ ଯାଉଛୁ ଚାନ୍ଦବାଲି ପ୍ରୋଗ୍ରାମ, ଆସିଲା ବେଳକୁ କେନ୍ଦ୍ରାପଡ଼ାବାସୀ ଯେଉଁ ପ୍ରକାର ଭାବରେ ଆମକୁ ଆରମ୍ଭଠୁ ଏପର୍ଯ୍ୟନ୍ତ ଦାବା ବାବୁ ମୋର ଯେଉଁ ଅଛନ୍ତି ଦେବ ଶର୍ମା ଜୀ ପୂର୍ବତନ ବିଧାୟକ ଏପର୍ଯ୍ୟନ୍ତ ଯେଉଁ ଭାବରେ ଆମକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ କଂଗ୍ରେସ କର୍ମୀ ଏବଂ ଅନ୍ୟାନ୍ୟ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଦିଲୀପ କୁମାର ଧରବସ୍ତା ଜିଲ୍ଲୁ କ'ଣ ଦୀର୍ଘ ଦିନ ଧରି ଆମର ବୈଦିକ ସମ୍ପର୍କ ଥିଲା, ବିଜେଡ଼ି ସହିତ ଆମେ ବିଜେପିର ସମ୍ପର୍କ ଥିଲା, ଲାଷ୍ଟକୁ ଶେଷରେ ସେ ସମ୍ପର୍କ ନେଇକି 24 ବର୍ଷ ପରେ ଆମେ ବିବାହ ପ୍ରଣୟନ କଲୁ। ଆଉ କାର୍ଯ୍ୟକ୍ରମ କ'ଣ, ଆଜି ବିବାହ କାମ ସରିଗଲା, ଚତୁର୍ଥୀ କି ସମସ୍ତଙ୍କୁ ଅନୁରୋଧ କରୁ, ଆମେ ଦୀର୍ଘ ଦିନ 24 ବର୍ଷ ସରକାର କାଳରେ ବହୁତ ଖଣି ପାଣି ଲୁଲାଟ କରି ରଖିଛୁ, ପ୍ରତି ଜଣ ପିଛା 500ରୁ 1 KG ମାଂସ ଖାଇପାରିବେ ମଟନ। ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ବିଜେପି ବିଜେଡ଼ି ମିଶିକିରି ଅଛନ୍ତି, ଖାଲି ଉପରକୁ ଦେଖନ୍ତି ଆମେ ଅଲଗା ସଲାକୁସ୍ତି ହେଉଛୁ, ବିଜେଡି ବିଜେପି ଗୋଟିଏ ଦଳ, ସେମାନଙ୍କ ଶାସନ ଚାଲିଛି, ସେମାନେ ମିଳିତ ଭାବେ ନିର୍ବାଚନ ଲଢୁଛନ୍ତି, ଷ୍ଟ୍ରାଟେଜିକାଲି ଲୋକଙ୍କୁ ଦେଖାଉଛନ୍ତି ୱି ଆର୍ ଅପୋଜିଂ ଇଚ୍ ଅଦର। ରାଜ୍ୟ ସାରା ଡିନିମ ବାଜୁଛି ଯେ ବିଜେଡି ବିଜେପି ଗୋଟିଏ ଦଳ, ସେମାନେ ଏକ ହେଇକି ଲଢୁଛନ୍ତି, ତାଙ୍କର କାର୍ଯ୍ୟକ୍ରମ ଏକ ସୋ ବାଜି ହେଉଛି, ଆମେ ଅଲଗା, ତେଣୁକରି ବିଜେପି ବିଜେଡି ମାନେ ଲଭ୍ ମ୍ୟାରେଜ୍ ହେଇଛି। ମୁଁ ହେଉଛି ଭାରତୀ ମଲ୍ଲିକ, ମୁଁ ହେଉଛି ବିଜେଡି କର୍ମୀ, ବର ବିଜେପି, 24 ବର୍ଷ ସମ୍ପର୍କ, ଆଜି ଆମର ବିବାହ ବନ୍ଧନ ବାନ୍ଧିଲି, ଦୁଇ ଜଣ ସମ୍ପର୍କ ନୀତିନୀତିରେ ମୁଁ ବିବାହ କଲି। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।